ଓଡ଼ିଶାରେ ଯଦି ଆଜିକା ଡେଟ୍ରେ ପିଲାଟେ ଜନ୍ମ ହେଉଛି, ସେ ପିଲା ମୁଣ୍ଡରେ 40,000 ଟଙ୍କା ପାଖାପାଖି ଲୋନ୍ ରହୁଛି। ତା ବାଦେ ଆମର ମୂଲ୍ୟବାନ ସରକାରୀ ଜମିକୁ ଆପଣମାନେ କେଉଁ ଉଦ୍ଦେଶ୍ୟରେ ଶାଗ ମାଛ ଦରରେ ଏଭଳିଆ ବିତ୍ତଶାଳୀ ପ୍ରତିପତ୍ତିକାରୀ ଲୋକମାନଙ୍କୁ ବିକି ଦେଉଛନ୍ତି, ସେଇଟା ଓଡ଼ିଶାବାସୀଙ୍କୁ ଜାଣିବାକୁ ଅଛପା ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଚର୍ଚ୍ଚାରେ ଅଛି ଓଡ଼ିଶା ସରକାରଙ୍କର ଜମି ଲିଜ୍ ଆଉ ଓଡ଼ିଶାରେ ଜମି ଦୁର୍ନୀତି। 2-4 ଦିନ ହେଲା ଚର୍ଚ୍ଚାରେ ଅଛି। ଆପଣମାନେ ଦେଖୁଥିବେ, ପେପର ମିଡ଼ିଆ, ଟିଭିରେ ଆସୁଛି ଯେ ଆମର ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଯେଉଁ ଜମି ଦିଆଯାଇଥିଲା, ପୁରୀ ଉପକଣ୍ଠର ପୁରୀରୁ କୋଣାର୍କ ରାସ୍ତା ଯେଉଁ ଯାଇଛି, ତା ଦେହରେ ଆସେ ବେଲଦଳ, ବାଲିଗୁଆଳି, ସମଗରା, ଏସବୁ ଗାଁ ଆସେ। ସେସବୁ ଗାଁର ସମୂହ ଏରିଆ ଦେଇ ଦିଆଯାଇଥିଲା ବେଦାନ୍ତକୁ। ପ୍ରଶାନ୍ତ ଭୂଷଣ, ଏଥିରେ ଗ୍ରାମବାସୀ ବିରୋଧ କରିଥିଲେ। ଏ ଅଞ୍ଚଳର ସ୍ଥାନୀୟ ନେତାମାନେ ନେତୃତ୍ୱ ନେଇଥିଲେ। ପ୍ରଶାନ୍ତ ଭୂଷଣ, ଯିଏକି ହାଇକୋର୍ଟର ନାମଜାଦା ଓକିଲ, ସିଏ ବିନା ପଇସାରେ ଏ କେସ୍ ଲଢ଼ିଥିଲେ ଏବଂ ଏ କେସ୍ରେ ବିଜୟୀ ହେଇଛନ୍ତି ଚାଷୀମାନେ, ଯାହାର ଜାଗା ସରକାର ଜବରଦସ୍ତି ନେଇକିରି ବେଦାନ୍ତକୁ ଟେକି ଦେବାକୁ ଚେଷ୍ଟା କରୁଥିଲେ। ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ବେଦାନ୍ତକୁ, ବେଦାନ୍ତର କାମ କ'ଣ? ବେଦାନ୍ତ ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ କେଉଁଠି ଖୋଲିଛି କି? ବିଧାନ୍ତ ପ୍ରଶାନ୍ତ ଭୂଷଣ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଶାନ୍ତ ଭୂଷଣ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି। ପ୍ରଶାନ୍ତ ଭୂଷଣ ଯେତେବେଳେ ଓଡ଼ିଶା, ଇଣ୍ଡିଆର ଭଲ ଭଲ ଓକିଲମାନଙ୍କ ଭିତରେ ପ୍ରଶାନ୍ତ ଭୂଷଣକୁ ଗଣାଯାଏ, କେସ୍ର ଗୁରୁତ୍ୱ ଉପଲବ୍ଧି କରି ସେ ମହୋଦୟ ବିନା ଦରମାରେ ଏ କେସ୍ଟିକି ଲଢ଼ିଥିଲେ। ଚାଷୀମାନଙ୍କର ସ୍ୱାର୍ଥର ପ୍ରସଙ୍ଗ ଯେତେବେଳେ ଉଠୁଥିଲା, ବିନା ଦରମାରେ, ବିନା ପଇସା ନେଇକି ଏ କେସ୍ଟିକି ଲଢ଼ିଥିଲେ ଏବଂ ଯେତେବେଳେ ଓଡ଼ିଶା ମାଟିରେ ସେ ପାଦ ଦେଲେ, ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ। ମିଡ଼ିଆକୁ ଥରେ ସ୍ପଷ୍ଟ ଭାବରେ କହିଥିଲେ ଯେ ବେଦାନ୍ତ ଯିଏ ପ୍ରାଥମିକ ବିଦ୍ୟାଳୟଟିଏ ମଧ୍ୟ କରିନାହିଁ, ଯିଏ ଆଜି ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟଟିଏ ମଧ୍ୟ କରିନାହିଁ, ସେ ବେଦାନ୍ତକୁ ସରକାର 8000 ଏକର ଟେକି ଦେବାକୁ ବସିଥିଲେ, ଟେକି ଦେଇଥିଲେ। ଚାଷୀମାନେ କୋର୍ଟକୁ ଗଲେ ଏବଂ କୋର୍ଟ ରାୟ ଦେଲା ଯେ ଆପଣ ଏମିତି ବେଦାନ୍ତକୁ ଚାଷ ଜମି ଟେକି ଦେବାଟା ଅଗଣତାନ୍ତ୍ରିକ, ତେଣୁ ଆପଣ ଏ ଧନ୍ଦାଟି ବନ୍ଦ କରନ୍ତୁ। କ୍ୟାନସଲ୍ କଲା, ସରକାରଙ୍କୁ ଭର୍ତ୍ସନା କଲା ଏବଂ ଚାଷୀଙ୍କୁ ଜମି ଫେରାଇ ଦେବାକୁ ନିର୍ଦ୍ଦେଶ ଦେଲା। ସେଥିପାଇଁ ଚାଷୀମାନେ ବିଜୟ ସମାବେଶ କରୁଥିଲେ। ତାର ରାଜନୈତିକ ଦିଗକୁ ଆମେ ଯିବାକୁ ଚାହିଁବାନି ଯେ ପ୍ରଶ୍ନ ଉଠୁଛି ଏଠି, ଆମ ଓଡ଼ିଶା ସରକାର କେଉଁ ନୀତି ଏବଂ କେଉଁ ନୈତିକତା ଆଧାରରେ ଏତେ ପରିମାଣର ଚାଷ ଜମି, ଏତେ ପରିମାଣର ସମୁଦ୍ର କୂଳର ଜଙ୍ଗଲ ଜମି, ଏତେ ପରିମାଣର ପୁରୀରୁ କୋଣାର୍କ ରାସ୍ତାର ଗୋଟେ ବିରାଟ ଏକ ଏରିଆ, ଯେଉଁଟାକୁ ଆପଣ ମେରାଇନ୍ ଡ୍ରାଇଭ୍ କହୁଛନ୍ତି, ତା ଭିତରେ ଆପଣମାନେ ଦେଖୁଛନ୍ତି ହରିଣ ଅଛି, ସବୁକିଛି ଅଛି, ଆମେ ବହୁତ ଆନନ୍ଦ ନେଇଥାଏ ସେ ରାସ୍ତାରେ ଗଲାବେଳେ, ସେ ଯେଉଁ ମେରାଇନ୍ ଡ୍ରାଇଭ୍, ପୁରୀରୁ କୋଣାର୍କ ଯେଉଁ ମେରାଇନ୍ ଡ୍ରାଇଭ୍, ତାର ଗୋଟେ ବିଶାଳ ଅଞ୍ଚଳ ଟେକି ଦେବାକୁ ଚେଷ୍ଟା ଚାଲିଥିଲା ବେଦାନ୍ତ ହାତକୁ, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଣ୍ଟରଫେରେନ୍ସ ଫଳରେ ବନ୍ଦ ହେଇଛି ଏବଂ ପ୍ରୋଗ୍ରାମଟି କ୍ୟାନସଲ୍ ହେଇଯାଇଛି। ଦ୍ୱିତୀୟ କଥା, ଭୁବନେଶ୍ୱର ଉପକଣ୍ଠରେ, ଯେଉଁଟାକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଡେଲି ଡେଲି କହୁଛନ୍ତି, ଭୁବନେଶ୍ୱର ଉପକଣ୍ଠରେ କିଛି ଜମି, କିଛି ବୋଲିକା ଗୋଟେ ବଡ଼ ପରିମାଣର ଜମି ତ୍ରିବେଣୀ ଆର୍ଥ ମୁଭର୍ସ ମାଲିକଙ୍କୁ ଦେଇ ଦିଆଯାଉଥିଲା, ଯେଉଁଟାକୁ ସେ ବିରୋଧ କରୁଛନ୍ତି। କିଛି ଜମି ତାଙ୍କୁ ଲିଜ୍ରେ ଦେଇ ଦିଆଯାଇଛି ଶାଗ ମାଛ ଦରରେ। ଭୁବନେଶ୍ୱର ଉପକଣ୍ଠରେ ଜମିର ମୂଲ୍ୟ କେତେ, ସେଠି କାର୍ଯ୍ୟକ୍ରମ କେତେ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଠାରେ କିଛି ଜମି ତାଙ୍କୁ ଶାଗ ମାଛ ମୂଲ୍ୟରେ ଦେଇ ଦିଆଯାଇଛି। ବାକି କେନାଲ ପରଲୋକର ଜମି, ସାଧାରଣ ଲୋକଙ୍କର ଜମି, ଚାଷ ଜମି, ଅନାବାଦୀ, ଭୂଚର, ଗୋଚର, ଏସବୁ ମିଶେଇକିନା ଗୋଟେ ବିରାଟ ଏରିଆ ବର୍ତ୍ତମାନ ତ୍ରିବେଣୀର କବ୍ଜାରେ ଅଛି। ତ୍ରିବେଣୀ ଆର୍ଥ ମୁଭର୍ସର ସ୍ପଷ୍ଟ ଭାବରେ ନାଁ ଦେବାକୁ ଚାହିଁବି, ପ୍ରଭାକରନ, ଯିଏକି ଇଣ୍ଡିଆର ଅନ୍ୟତମ ଧନୀମାନଙ୍କ ଭିତରେ ଗଣାଯାଆନ୍ତି ଆଉ ଓଡ଼ିଶାର ଖଣି କାରବାରର ଜଣେ ଟାଇଗର ଅଟନ୍ତି ପ୍ରଭାକରନ, ସେ ପ୍ରଭାକରନଙ୍କର ଧର୍ମପତ୍ନୀଙ୍କ ନାଁରେ ଏସବୁ କାରବାର ହେଇଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ତାଙ୍କର ଉଦ୍ଦେଶ୍ୟ କିଛି ସ୍ପଷ୍ଟ ରଖୁଛନ୍ତି ନା ପରବର୍ତ୍ତୀ ପିଢ଼ିଙ୍କ ପାଇଁ କେବଳ ଋଣ ଭାଡ଼ରେ ବୋଝି ଦେବାକୁ ଚାହୁଁଛନ୍ତି? ଆମ ଓଡ଼ିଶାରେ ଯଦି ଆଜିକା ଡେଟ୍ରେ ପିଲାଟେ ଜନ୍ମ ହେଉଛି, ସେ ପିଲା ମୁଣ୍ଡରେ 40,000 ଟଙ୍କା ପାଖାପାଖି ଲୋନ୍ ରହୁଛି। ତା ବାଦେ ଆମର ମୂଲ୍ୟବାନ ସରକାରୀ ଜମିକୁ ଆପଣମାନେ କେଉଁ ଉଦ୍ଦେଶ୍ୟରେ ଶାଗ ମାଛ ଦରରେ ଏଭଳିଆ ବିତ୍ତଶାଳୀ ପ୍ରତିପତ୍ତିକାରୀ ଲୋକମାନଙ୍କୁ ବିକି ଦେଉଛନ୍ତି, ସେଇଟା ଓଡ଼ିଶାବାସୀଙ୍କୁ ଜାଣିବାକୁ ଅଛପା ନାହିଁ। ଓଡ଼ିଶାବାସୀ ବୁଝିମାନ, ଓଡ଼ିଶାବାସୀ ଏସବୁ ବିଷୟ ନିଶ୍ଚିନ୍ତ ବୁଝିପାରୁଛନ୍ତି। ଓଡ଼ିଶା ସରକାରଙ୍କୁ ଅନୁରୋଧ ରହିବ, ଓଡ଼ିଶା ସରକାରର କର୍ମଚାରୀମାନଙ୍କୁ ଅନୁରୋଧ ରହିବ, ସମସ୍ତ ସଚ୍ଚୋଟ ଜନତାଙ୍କୁ ଅନୁରୋଧ କରିବ, ତାଙ୍କର ଶାସନ ଭିତରେ ଥିବା ନେତାମାନଙ୍କୁ ଅନୁରୋଧ କରିବାକୁ ପଡ଼ିବ, ଏସବୁ ଯେଉଁ ଦୁର୍ନୀତି ଚାଲିଛି, ଆପଣମାନେ ଦୟାକରି ଦୃଷ୍ଟି ଦିଅନ୍ତୁ, ଏସବୁ ବନ୍ଦ କରନ୍ତୁ। ନଚେତ୍ ପରବର୍ତ୍ତୀ ପିଢ଼ି ପାଖରେ ଉତ୍ତରଦାୟୀ ଆପଣ ହେବେ ଏବଂ ପରବର୍ତ୍ତୀ ପିଢ଼ି ପାଖରେ ଆପଣମାନେ ମୁହଁ ଦେଖାଇବାକୁ ବାଟ ପାଇବେ ନାହିଁ, ମୁହଁ ଲୁଚାଇବାକୁ ମଧ୍ୟ ବାଟ ପାଇବେ ନାହିଁ। ପରବର୍ତ୍ତୀ ପିଢ଼ିର ଶିକ୍ଷିତ, ପରବର୍ତ୍ତୀ ପିଢ଼ିର ନାଗରିକମାନେ ଉଚ୍ଚ ଶିକ୍ଷିତ ହୋଇ ବାହାରିବେ। ସେମାନେ ଆଜ୍ଞା ଆପଣଙ୍କର ଏ ଠକାମିରେ ପଶିବେ ନାହିଁ। ଜୟ ଜଗନ୍ନାଥ, ଜୟ ଭବାନୀ, ନମସ୍କାର।